ନମସ୍କାର। ଆଜିର ମୁଖ୍ୟ ଖବର, କଂଗ୍ରେସର 12 ଘଣ୍ଟିଆ ବନ୍ଦ, ସାରା ଓଡ଼ିଶା ଠପ୍। ଆନ୍ଦୋଳନ ବେଳେ 48 ଜଣ ଅଟକ। 15,000 କୋଟିର କାରବାର କ୍ଷତି, ସରକାର ହରେଇଲେ 500 କୋଟିର ଟିକସ। ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ, ସମସ୍ତ ଡିଇଓଙ୍କୁ ଲେଖିଲେ ଗଣଶିକ୍ଷା ବିଭାଗ ଚିଠି। ଆଜି ଅପରାହ୍ନ 4:30ରେ ପ୍ରକାଶ ପାଇବ +2 ଇନଷ୍ଟାଣ୍ଟ ପରୀକ୍ଷା ଫଳ। ବନ୍ଦ ପାଇଁ ହନ୍ତସନ୍ତ ହେଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିଲା, ହେଲେ ମିଳିଲା ନାହିଁ ମଧ୍ୟାହ୍ନ ଭୋଜନ। ଅନିବାର୍ଯ୍ୟ କାରଣରୁ ଆସନ୍ତା 21ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମହାନଦୀ ଜଳ ବିବାଦର ସମାଧାନ ରାଜନୈତିକ ସ୍ତରରେ ସମ୍ଭବ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଲୋଚନା। ସ୍ୱଚ୍ଛ ସହର ଭାବରେ ଭୁବନେଶ୍ୱର ଦେଶରେ ନବମ, ନୋଏଡା ପ୍ରଥମ, ଚଣ୍ଡିଗଡ଼ ଦ୍ୱିତୀୟ ଏବଂ ମହୀଶୂର ତୃତୀୟ ସ୍ଥାନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ, ପିସିସି ସଭାପତି ଏବଂ ପ୍ରଭାରୀ ଅଟକ। ତତ୍ପର ହେଲା ଗଣଶିକ୍ଷା ବିଭାଗ, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମହିଳା ହେଲ୍ପଲାଇନ୍ ନମ୍ବର 181, ଶିଶୁ ହେଲ୍ପଲାଇନ୍ ନମ୍ବର 1098, ପୋଲିସ 112, ସ୍କୁଲ ଛାତ୍ର helpline number 18003456722। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପାଇଁ ଫିଟିବ ବାଟ। ଅକ୍ଟୋବରରେ ଚାରି ସିଟ୍ରେ ପିଜି ଡିପ୍ଲୋମା ପାଇଁ ନାମଲେଖା ସୁଯୋଗ। ବାଘଛାଲ ରାକେଟରେ ଖିଅ ଖୋଜୁ ଖୋଜୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ତାନ୍ତ୍ରିକ ଜାଲରେ 400 ମହିଳା, ମୋବାଇଲରୁ ମିଳିଲା ଅଶ୍ଳୀଳ ଫଟୋ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର ତଦନ୍ତ। ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା କରିଥିବା ସନ୍ଦେହ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଓ ଅସଦାଚରଣ ମାମଲା, ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ପରେ ନିଲମ୍ବିତ। ଶିଶୁ ୱାର୍ଲଡ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଭାରତୀୟ ଦଳକୁ ନେତୃତ୍ୱ କରିଥିଲେ କିଟ୍ କିଶୋର କ୍ରୀଡ଼ା ଏବଂ ଯୋଗ ନିର୍ଦ୍ଦେଶକ। ଗୁମ୍ମା ଜଙ୍ଗଲରୁ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ, ପ୍ରାୟ 600 ଡିଟୋନେଟର ଉଦ୍ଧାର। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଲାଲୁ ଯାଦବ। ମଧ୍ୟବିତ୍ତଙ୍କ ପକେଟ ଖାଲି କରୁଛି ପିଲାମାନଙ୍କର ଘରୋଇ ବିଦ୍ୟାଳୟ ଫିସ୍। ରିପୋର୍ଟ। ବେଙ୍ଗଲୋର ଦଳାଚକଟା ପାଇଁ ବିରାଟ କୋହଲି ଦାୟୀ ବୋଲି କହିଲେ କର୍ଣ୍ଣାଟକ ସରକାର। ପାକିସ୍ତାନରେ ବର୍ଷା ବିତ୍ପାତ, ଦିନକରେ 63 ମୃତ।